ଖରା ଦିନରେ ସାଧାରଣତଃ ଲୋକେ ଫଳ ଖାଇବା ପସନ୍ଦ କରନ୍ତି। ଗ୍ରୀଷ୍ମ ଋତୁରେ ତରଭୁଜ ଖାଇବା ଦ୍ୱାରା ଶରୀରକୁ ଅନେକ ପ୍ରକାରର ଲାଭ ମିଳିଥାଏ, କାରଣ ଏହି ଫଳ ଦ୍ୱାରା ଶରୀରକୁ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ମିଳିଥାଏ। ତରଭୁଜରେ ବହୁ ପରିମାଣର ଜଳ ଥାଏ, ଯାହା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଡାକ୍ତରଙ୍କ ଅନୁସାରେ ଯଦି ଆପଣ ତରଭୁଜକୁ ଚୋବାଇ ଖାଉଛନ୍ତି, ତେବେ ଏଥିରୁ ଅଧିକ ଲାଭ ମିଳିଥାଏ। କେତେବେଳେ ତରଭୁଜ ଖାଇବା ଉଚିତ? ଅଧିକ ପରିମାଣରେ ତରଭୁଜ ଖାଇବା ଉଚିତ ନୁହେଁ। ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟରେ ଏହି ଫଳକୁ ଖାଆନ୍ତୁ ନାହିଁ। ସନ୍ଧ୍ୟାରେ ଏହାକୁ ଉପଭୋଗ କରିପାରିବେ। ରାତିରେ ମଧ୍ୟ ଫଳ ଖାଆନ୍ତୁ ନାହିଁ। କେବଳ ତରଭୁଜ ନୁହେଁ, କୌଣସି ମଧ୍ୟ ଫଳ ରାତିରେ ଖାଆନ୍ତୁ ନାହିଁ। ତରଭୁଜରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତରଭୁଜରେ ମିଳୁଥିବା ଭିଟାମିନ୍ ଏ ଏବଂ ବିଟା କ୍ୟାରୋଟିନ୍ର ସ୍ତର ତ୍ୱଚାକୁ ସୁସ୍ଥ ରଖିଥାଏ ଏବଂ କେଶ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। କିଛି ଲୋକଙ୍କ ମତରେ ତରଭୁଜ ମିଠା ଲାଗିଥାଏ, ସେଥିପାଇଁ ଏଥିରେ ଚିନିର ପରିମାଣ ଅଧିକ ଥାଏ, ହେଲେ ଏହା ଭୁଲ ତଥ୍ୟ। ଅନୁସନ୍ଧାନ ଅନୁସାରେ 100 ଗ୍ରାମ ତରଭୁଜରେ ମାତ୍ର 6.2 ଗ୍ରାମ ଚିନି ଥାଏ। କମ୍ କ୍ୟାଲୋରି ହେତୁ ଏହା ଓଜନ ବୃଦ୍ଧି କରେ ନାହିଁ। ତରଭୁଜ ଅନେକ ପୋଷକ ତତ୍ତ୍ୱ ଥିବା ଫଳ। ଏହା ହାର୍ଟକୁ ସୁସ୍ଥ ରଖେ। ତରଭୁଜରେ ଲାଇକୋପିନ୍ ମିଳିଥାଏ, ଯାହା କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଆମିନୋ ଏସିଡ୍ ସାଇଟ୍ରୋଲାଇନ୍ ନାଇଟ୍ରିକ୍ ଅକ୍ସାଇଡ୍ ତରଭୁଜରେ ମିଳିଥାଏ, ଯାହା ବ୍ଲଡ଼ ସୁଗାର ହାର କମାଇଥାଏ। ଲାଇକୋପିନ୍ ସାହାଯ୍ୟରେ ଆଖି ଭଲ ରୁହେ। ଲାଇକୋପିନ୍ର ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଦୃଷ୍ଟି ଶକ୍ତି ବଢ଼ାଇଥାଏ। ଏପରିକି ତରଭୁଜ ଖାଇବା ଦ୍ୱାରା ଦାନ୍ତ, ନଖ ମଧ୍ୟ ଠିକ୍ ରହିଥାଏ। ଓଠ ମଧ୍ୟ ହାଇଡ୍ରେଟ୍ ହୋଇ ରହିଥାଏ। ତ୍ୱଚା ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ ତରଭୁଜ। ଯଦି ଏହି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଆଜିକାର ଭିଡ଼ିଓକୁ ଏଇଠି ରଖିବ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।